ପିଲାମାନେ ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପାଠ ରାଜାଙ୍କ ନୂତନ ପରିଚ୍ଛେଦ ପାଠର ଅବଶିଷ୍ଟାଂଶ ପଢ଼ିବା। ଏଥର ରାଜା ସ୍ୱୟଂ ତାଙ୍କର କେତେକ ବିଶ୍ୱସ୍ତ କର୍ମଚାରୀଙ୍କ ସହିତ ଯାଇ ତନ୍ତ ନିକଟରେ ଉପସ୍ଥିତ ହେଲେ। ଏଥର କିନ୍ତୁ ରାଜା ଏକୁଟିଆ ନ ଯାଇ ତାଙ୍କର କେତେକ ବିଶ୍ୱସ୍ତ ବିଶ୍ୱାସୀ ଯାହାଙ୍କୁ ସେ ବିଶ୍ୱାସ କରିପାରିବେ ସେହି କର୍ମଚାରୀମାନଙ୍କ ସହିତ ସେ ଯାଇ ସେ ତନ୍ତ ପାଖରେ ପହଞ୍ଚିଲେ। ତନ୍ତ କ'ଣ ଯେଉଁଠି ତାଙ୍କର ପୋଷାକ ବୁଣା ହେଉଛି ସେଇଠି ଯାଇ ସେ ପହଞ୍ଚିଲେ। ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଓ ପ୍ରଧାନ ବିଚାରପତି ମଧ୍ୟ ଗଲେ। ରାଜାଙ୍କର ପ୍ରଧାନମନ୍ତ୍ରୀ ଆଉ ରାଜାଙ୍କର ପ୍ରଧାନ ବିଚାରପତି ମଧ୍ୟ ତାଙ୍କ ସହିତ ଗଲେ। ସେ ଦୁହେଁ ସେହି ଅଦ୍ଭୁତ ବସ୍ତ୍ରଟିକୁ ଦେଖିପାରୁଥିବା ବେଳେ ଛଳନା କରି କହିଲେ, ଦେଖନ୍ତୁ ମହାରାଜ, ଏଇ ନୂତନ ପରିଚ୍ଛଦଟି କେଡ଼େ ସୁନ୍ଦର ହୋଇଛି। ସେମାନେ ଛଳନା କରି କୋଉମାନେ କହିଲେ? ପ୍ରଧାନମନ୍ତ୍ରୀ ଆଉ ପ୍ରଧାନ ବିଚାରପତି ମିଛରେ ରାଜାଙ୍କୁ କ'ଣ କହିଲେ? ରାଜା, ଏଇ ପୋଷାକଟି କେତେ ସୁନ୍ଦର ହେଇଛି ନାହିଁ କି? ସ୍ୱର୍ଣ୍ଣଜରି ଓ ମଣିମୁକ୍ତା ଯଥାସ୍ଥାନରେ ଖଞ୍ଜା ଯାଇ କେଡ଼େ ମନୋହର ଦିଶୁଛି। ସ୍ୱର୍ଣ୍ଣଜରି ଆଉ ମଣିମୁକ୍ତା ଖଞ୍ଜା ହେଇ କେତେ ସୁନ୍ଦର ଦେଖାହେଉଛି। ରାଜାଙ୍କୁ ସେମାନେ ମିଛରେ କହିଲେ। ସେମାନେ ଭାବୁଥାନ୍ତି ଯେ ବୋଧହୁଏ କେବଳ ତାଙ୍କରି ବ୍ୟତୀତ ଅନ୍ୟମାନେ ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଛନ୍ତି। ସେମାନେ ଭାବୁଛନ୍ତି, କୋଉମାନେ ଭାବୁଛନ୍ତି କହିଲ? ପ୍ରଧାନମନ୍ତ୍ରୀ ଆଉ ପ୍ରଧାନ ବିଚାରପତି ଭାବୁଛନ୍ତି ଯେ ତାଙ୍କୁ ଛାଡ଼ି ଦେଇକି ଆଉ ସମସ୍ତେ ଦେଖୁଛନ୍ତି ସେ ବସ୍ତ୍ରଟିକୁ। ରାଜା କିନ୍ତୁ ମନେ ମନେ ଭାବୁଥାନ୍ତି, ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଥିବା ସ୍ଥଳେ ସେ ନିଜେ କାହିଁକି ଦେଖିପାରୁନାହାନ୍ତି? ସେ ତେବେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ରାଜା ମନେ ମନେ ଭାବୁଛନ୍ତି, ବୋଧେ ମୁଁ ଏକା ଦେଖିପାରୁନାହିଁ ଆଉ ସମସ୍ତେ ଦେଖିପାରୁଛନ୍ତି ସେ ବସ୍ତ୍ରଟିକୁ। ରାଜା ଭାବୁଛନ୍ତି, ମୁଁ କ'ଣ ତାହେଲେ ମୂର୍ଖ କି ବୋକା? ଆଉ ମୋର କାମ ପାଇଁ ମୁଁ କ'ଣ ଅଯୋଗ୍ୟ? ରାଜା ହେବା ପାଇଁ ମୁଁ କ'ଣ ଅଯୋଗ୍ୟ? ପ୍ରଜାମାନେ ଏକଥା ଜାଣିଲେ କ'ଣ ଭାବିବେ? ସେ ମଧ୍ୟ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ କହିଲେ, ସାବାସ୍ ସାବାସ୍, ଅତି ଚମତ୍କାର ବସ୍ତ୍ର ହୋଇଛି। ରାଜା ଭାବିଲେ, ମୁଁ ଯଦି କହିବି ଦେଖିପାରୁନାହିଁ ସମସ୍ତେ ମୋତେ ଖରାପ ଭାବିବେ, ସେଥିପାଇଁ ସେ ମଧ୍ୟ ମିଛରେ କ'ଣ କହିଲେ? ସାବାସ୍ ସାବାସ୍, ବହୁତ ସୁନ୍ଦର ହୋଇଛି ବସ୍ତ୍ରଟି। ରାଜାଙ୍କ ସାଙ୍ଗରେ ଯାଇଥିବା ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ କୌଣସି ବସ୍ତ୍ର ଦେଖିପାରିନଥିଲେ। ସେ ବସ୍ତ୍ରଟିକୁ ରାଜା ଦେଖିପାରିନଥିଲେ, ଅନ୍ୟମାନେ ମଧ୍ୟ ଦେଖିପାରିନଥିଲେ। ସେମାନେ କାଳେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେବେ, ସେଥିପାଇଁ ଅନ୍ୟମାନଙ୍କ ଭଳି ମିଛରେ କହିଲେ, ବାଃ, ଚମତ୍କାର ହୋଇଛି। ଅନ୍ୟମାନେ ମଧ୍ୟ ସେମିତି କହିଲେ। କ'ଣ କହିଲେ? ଯେ ବସ୍ତ୍ରଟି ବହୁତ ସୁନ୍ଦର ହୋଇଛି, ଚମତ୍କାର ହୋଇଛି। କାହିଁକି କହିଲେ କହିଲ? କାରଣ ସମସ୍ତେ ତାଙ୍କୁ ବୋକା ଓ ଅଯୋଗ୍ୟ ବୋଲି ମନେ କରିବେ ବୋଲି। ରାଜାଙ୍କର ଜନ୍ମୋତ୍ସବର ପୂର୍ବଦିନ ଶଠ 2 ଜଣ ସୁବର୍ଣ୍ଣ ଥାଳିରେ ନୂତନ ପରିଚ୍ଛଦଟିକୁ ରଖିଥିବାର ଅଭିନୟ କରି ସ୍ୱର୍ଣ୍ଣ ଥାଳିକୁ ନେଇ ରାଜାଙ୍କୁ ଉପହାର ଦେଲେ। ସେ ଯେଉଁ 2 ଜଣ ଶଠମାନେ କ'ଣ କଲେ? ସେ ଠକମାନେ ସୁନାର ଥାଳିରେ ରାଜାଙ୍କର ପୋଷାକଟିକୁ ରଖିଥିବାର ଅଭିନୟ କରି ମିଛରେ ସେମାନେ ଅଭିନୟ କଲେ ଆଉ ରାଜାଙ୍କ ପାଖକୁ ସେ ସ୍ୱର୍ଣ୍ଣ ଥାଳିଟିକୁ ନେଇ ଉପହାର ଦେବା ପାଇଁ ଆସିଲେ। ଏହାପରେ ରାଜାଙ୍କ ଠାରୁ ପୁରସ୍କାର ଘେନି ଚାଲିଗଲେ। ରାଜା ପୁରସ୍କାର ଦେବେ କହିଥିଲେ, ତାଙ୍କୁ ପୁରସ୍କାର ଦେଲେ, ତାଙ୍କର ପୁରସ୍କାର ନେଇ ସେମାନେ ପଳେଇଲେ। ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛଦଟି ପିନ୍ଧାଇ ଦେବାକୁ ଆସିଲା। ରାଜାଙ୍କ ଜନ୍ମଦିନ ଯେଉଁଦିନ ହେଲା ସେଦିନ ତାଙ୍କର ଭୃତ୍ୟ ତାଙ୍କର ଯେଉଁମାନେ ଚାକର ବା ଦାସଦାସୀମାନେ ସେଇ ନୂଆ ପୋଷାକଟି ତାଙ୍କୁ ପିନ୍ଧାଇବା ପାଇଁ ତାଙ୍କ ପାଖକୁ ଆସିଲେ। ସେ ଦେଖିଲା ଥାଳିଟି ଶୂନ୍ୟ। କିଏ ଦେଖିଲା କହିଲେ? ଦେଖି ସେ ଚାକର ଦେଖିଲା ଥାଳିଟି ଶୂନ୍ୟ ଅଛି, ତା ଭିତରେ ପ୍ରକୃତରେ କୌଣସି ପୋଷାକ ନାହିଁ। ଚାକର ଦେଖିଲା ଯେ ଏ ଥାଳିରେ ତ କୌଣସି ଜିନିଷ ନାହିଁ। ସେ କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ଚାକର କ'ଣ କହିଲା? ଯେ ସେ ତାକୁ ସମସ୍ତେ ବୋକା ଓ ଅଯୋଗ୍ୟ ବୋଲି ଭାବିଲେ ବି ତାର କିଛି ଯାଏ ଆସେ ନାହିଁ, କିନ୍ତୁ ସେ ରାଜାଙ୍କୁ ମିଛ କଥା କହିପାରିବ ନାହିଁ। ସମସ୍ତେ ମିଛ କହିଲେ, କିନ୍ତୁ ସେ ମିଛ କହିପାରିବେ ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେ ହୁଏ ସେ 2 ଜଣ ମିଥ୍ୟାବାଦୀ ଓ ଠକ ଅଟନ୍ତି। ସେ କ'ଣ କହିଲା ରାଜାଙ୍କୁ? ଯେ ମୁଁ ଭାବୁଛି ଏଇ ଥାଳିରେ କୌଣସି ବସ୍ତ୍ର ହିଁ ନାହିଁ ଆଦୌ। ସେ 2 ଜଣ ଠକ ଆଉ ମିଥ୍ୟାବାଦୀ ଅଟନ୍ତି। ସେମାନେ ମିଛ କହିଛନ୍ତି, ଆମକୁ ଠକି ବହୁ ଅର୍ଥ ନେଇ ପଳାଇଛନ୍ତି। ସେ 2 ଜଣ ଠକ ଆମ ସମସ୍ତଙ୍କୁ ଠକି ଦେଇ ଅନେକ ଅର୍ଥ ଧନ ସମ୍ପତ୍ତି ନେଇ ପଳାଇଛନ୍ତି। ରାଜା ଏ କଥା ଶୁଣି ନିଜର ଭ୍ରମ ବୁଝିପାରିଲେ। ରାଜା ଏ କଥା ଶୁଣି ନିଜର ଭୁଲ ବୁଝିପାରିଲେ ଏବଂ ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ ଆଉ ନିଜକୁ ଖରାପ ତାଙ୍କୁ ଲାଗିଲା।
ସେଦିନ ତାଙ୍କର ସୌଖିନ ପୋଷାକ ପ୍ରତି ମମତା ଛାଡ଼ିଗଲା। ସେଦିନ ଠାରୁ ରାଜା ତାଙ୍କର ସୌଖିନ ପୋଷାକ ପିନ୍ଧିବାର ଅଭ୍ୟାସ ଛାଡ଼ିଦେଲେ। ସେ ଏଣିକି ରାଜକାର୍ଯ୍ୟରେ ମନୋନିବେଶ କଲେ। ଜଣେ ରାଜାଙ୍କର କାର୍ଯ୍ୟ କ'ଣ କଲେ ଦେଖି? ସୌଖିନ ପୋଷାକ ପିନ୍ଧିବା ନା ରାଜକାର୍ଯ୍ୟ କରିବା କହିଲ? ରାଜକାର୍ଯ୍ୟ କରିବା ନାହିଁ କି? ଯେମିତି ତୁମର କାମ କ'ଣ ଏବେ? ପାଠ ପଢ଼ାରେ ବେଶୀ ମନ ଦେବା। ସେପରି ରାଜାଙ୍କର କାମ କ'ଣ? ରାଜକାର୍ଯ୍ୟ କରିବା। ଯାହାର କାମ ଯେଉଁଟା ସେଟା ନ କଲେ କ'ଣ ହେବ କଲେ ଦେଖି? ତାର ନିଜର ହିଁ କ୍ଷତି ହେବ, ଆଉ ଅନ୍ୟମାନେ ସେଥିର ଲାଭ ଉଠାଇବେ। ଶଠ 2 ଜଣ ସମଗ୍ର ରାଜ୍ୟର ଲୋକଙ୍କୁ ବୋକା ଓ ଅଯୋଗ୍ୟ ପ୍ରମାଣ କରି ପ୍ରଚୁର ଅର୍ଥ ନେଇ ଚାଲିଯିବା ପୂର୍ବରୁ ଧରାପଡ଼ି କଠିନ ଶାସ୍ତି ଭୋଗ କଲେ। ସେମାନେ ତ ଆଉ ଗାଡ଼ି ଘୋଡ଼ା ସେତେବେଳେ ନଥିଲା, ସାଙ୍ଗେ ସାଙ୍ଗେ ସେମାନେ ଦେଶ ଛାଡ଼ି ପଳାଇ ଯିବେ। ସେମାନେ ଦେଶ ଛାଡ଼ି ଯିବା ଆଗରୁ ତାଙ୍କୁ ସେମାନେ ଧରିନେଲେ, ରାଜାଙ୍କ କର୍ମଚାରୀମାନେ, ଆଉ ଧରିନେଇ କ'ଣ କଲେ? କଠିନ ଶାସ୍ତି ଦେଲେ ନାହିଁ କି? ଏଇ ଗପରୁ ତୁମେ କ'ଣ ଶିଖିଲ ପିଲାମାନେ? ଯେ ଆମେ ଆମର କାମକୁ ଭଲ ଭାବରେ କରିବା ଉଚିତ। ଆମେ ମିଛ କହିବା ଉଚିତ ନୁହେଁ, ଅନ୍ୟକୁ ଠକିବା ଉଚିତ ନୁହେଁ, ଆଉ ଆମେ ଭୁଲ କଲେ କଠିନ ଶାସ୍ତି ପାଇବା।